ବିନା ଚିନି, ବିନା ଗୁଡ଼ରେ ଆଜି ଆମେ ହେଲ୍ଦି ଉପାୟରେ ବନେଇବା ସାବିତ୍ରୀ ସ୍ପେଶିଆଲ ଶାଗୁ ପଣା। ଗୋଟେ ଗ୍ଲାସ୍ ପିଇଲେ ମନ, ଆତ୍ମା ସବୁ ଶାନ୍ତି ହେଇଯିବ। ପଣା ବନେଇବା ପାଇଁ ଏଇଠି ମୁଁ ନେଇଛି 100 ଗ୍ରାମର ଛୋଟ ଦାନା ବାଲା ଶାଗୁ। ଆପଣମାନେ ବଡ଼ ଦାନା ଶାଗୁ ନେଇପାରିବେ, କିନ୍ତୁ ଛୋଟ ଦାନା ଶାଗୁରେ ପଣା ଖାଇବା ପାଇଁ ଭଲ ଲାଗେ। ଶାଗୁକୁ ଧୋଇ 4-5 ଘଣ୍ଟା ପାଣିରେ ବତୁରେଇ ଦେବା। ପଣାକୁ ହେଲ୍ଦି କରିବା ପାଇଁ 2 ଚାମଚ ଚିଆ ସିଡ୍ସ ବା ସବ୍ଜା ସିଡ୍ସରେ ଅଳ୍ପ ପାଣି ଦେଇ 5ରୁ 10 ମିନିଟ୍ ବତୁରେଇ ଦେବା। ଯେହେତୁ ପଣାରେ ଆଜି ଆମେ ଚିନି କିମ୍ବା ଗୁଡ଼ ଦେବା ନାହିଁ, ପଣାକୁ ମିଠା କରିବା ପାଇଁ 150 ଗ୍ରାମ ମିଶ୍ରିକୁ ରାତି ସାରା ମୁଁ ପାଣିରେ ବତୁରେଇ ଦେଇଥିଲି। ମିଶ୍ରି ପାଣିକୁ ଛାଣିକି ନେଇଯିବା। ପଣା ପାଇଁ ମୁଁ ଏଇସବୁ ଫଳ ନେଇଛି, ତା ସହିତ ଅଳ୍ପ କୋରା ନଡ଼ିଆ। ଆପଣମାନଙ୍କ ପାଖରେ ଯାହା ଫଳ ଥିବ ଏଇ ପଣାରେ ଦେଇପାରିବେ। ଫାଳେ ଆମ୍ବକୁ କାଟି ନେଇ ଆମ୍ବରୁ ପଲ୍ପ ବାହାର କରିବା। ପଣା ପାଇଁ ଏଇଠି ମୁଁ ନେଇଛି 250 ଗ୍ରାମର ଫ୍ରେଶ୍ ଦହି। ଦହି ବେଶୀ ଖଟା ଦେବେ ନାହିଁ। ଆଜିର ପଣାକୁ ସହଜ ଉପାୟରେ ବନେଇବା। ଗ୍ରାଇଣ୍ଡର ଜାର୍ ନେଇ ଆମ୍ବର ପଲ୍ପ, ଦହି, ବତୁରେଇ ରଖିଥିବା ଶାଗୁରୁ ଅଳ୍ପ ଦେଇ ଆମେ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ପଣା ଟିକେ ବହଳିଆ ଅଛି। ବତୁରେଇ ରଖିଥିବା ମିଶ୍ରି ପାଣିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଜାର୍କୁ ଧୋଇକି ଦେବା। ଜାର୍ ଆମର କ୍ଲିନ୍ ହେଇଯିବ। ତାପରେ ସବୁ ଜିନିଷକୁ ଗଳେଇ ନେବା। ଏବେ ଚାଲନ୍ତୁ, ପଣା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ବଳକା ରଖିଥିବା ଶାଗୁକୁ ଦେବା, କାଟି ରଖିଥିବା ସବୁ ଫଳ ଗୁଡ଼ିକୁ ଦେବା, ସବୁ ଜିନିଷକୁ ଗଳେଇ ନେବା। ବତୁରେଇ ରଖିଥିବା ଚିଆ ସିଡ୍ସରୁ 2-3 ଚାମଚ ଦେବା, ଅଳ୍ପ ରଖିବା, ପରେ ଗ୍ଲାସକୁ ସଜେଇବା। ପଣାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଅଳ୍ପ କଟା ଡ୍ରାଇ ନଟ୍ସ ଦେବା, ଅଳ୍ପ କାଜୁ କିସମିସ୍, ତା ସହିତ 2-3 ଚାମଚ ଗଜା ବୁଟ, ଗଜା ମୁଗ ଦେବା। ଯଦି ପସନ୍ଦ କରୁନଥିବେ, ତାହେଲେ ଦେବେ ନାହିଁ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେବା। ସବୁ ଜିନିଷକୁ ଗଳେଇ ନେବା। ଏବେ ଆମ ରେଡ଼ି ହେଇଗଲା ଆମ୍ବ ଦିଆ ଶାଗୁ ପଣା।